ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲରେ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ମହିଳାମାନେ ନିଜ ଚେହେରାକୁ ସୁନ୍ଦର କରିବା ପାଇଁ ଅନେକ ଉପାୟ କରିଥାନ୍ତି। ପାର୍ଲରରେ ମେକଅପ୍ରୁ ଆରମ୍ଭ କରି ଅନେକ ଘରୋଇ ଉପଚାର ମଧ୍ୟ କରିଥାନ୍ତି, କିନ୍ତୁ ଏତେ ଖର୍ଚ୍ଚ କରିବା ବଦଳରେ ଆପଣଙ୍କର ଏହି ସୁନ୍ଦରତା ପାଇଁ ଯଦି କୌଣସି ଘରୋଇ ଉପଚାର ସୁଲଭ ମୂଲ୍ୟରେ ମିଳେ ତେବେ ବହୁତ ଭଲ କଥା। ତେବେ ଚେହେରାରେ ବରଫ ଲଗାଇବାର ଉପକାରିତା ସମ୍ପର୍କରେ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହେବେ, ନା କୌଣସି ଖର୍ଚ୍ଚ ହେବ ନା କୌଣସି ସାଇଡ୍ ଇଫେକ୍ଟ ମିଳିବ। ଖରାଦିନେ ଅନେକ ସମୟରେ ସ୍କିନ୍ ଆଲର୍ଜି କାରଣରୁ ଚେହେରା ଶୁଖିଯାଇଥାଏ, ତେବେ ଏପରି ସମୟରେ ଆପଣଙ୍କର ବରଫକୁ ବ୍ୟବହାର କରିବା ବେଶ୍ ଲାଭଦାୟକ ହୋଇଥାଏ। ଚେହେରାକୁ ସୁନ୍ଦର ଓ ପରିଷ୍କାର ରଖିବା ପାଇଁ ଆପଣ ମସାଜ କରିବା ଜରୁରୀ ଅଟେ, ତେଣୁ ଫେସ୍ ମସାଜ କରିବା ପୂର୍ବରୁ ଏକ ଛୋଟ ବରଫ ଖଣ୍ଡରେ ଆପଣ ନିଜ ଚେହେରାକୁ ପରିଷ୍କାର କରନ୍ତୁ। 30 ମିନିଟ୍ ଯାଏଁ ବରଫ ଖଣ୍ଡକୁ ଫେସ୍ରେ ମସାଜ କରନ୍ତୁ। ଖରାଦିନେ ତେଲିଆ ଚେହେରା ପାଇଁ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ତେଣୁ ଚେହେରା ତେଲିଆ ଲାଗିଲେ ଆପଣ ବରଫକୁ ନିଜ ଚେହେରାରେ ମାଲିସ କରନ୍ତୁ। ଯଦି ଆପଣଙ୍କ ଚେହେରାରେ ଅଯଥା ଲୋମ ରହିଛି ତେବେ କୌଣସି କ୍ରିମ୍କୁ ବ୍ୟବହାର କରିବା ବଦଳରେ ଆପଣ ବରଫକୁ ବ୍ୟବହାର କରିପାରିବେ। ଆଖି ତଳେ ଦେଖାଯାଉଥିବା କଳାଦାଗକୁ ଦୂର କରିବାକୁ ହେଲେ ଆପଣ ନିୟମିତ ନିଜ ଚେହେରାକୁ ବରଫରେ ମାଲିସ କରନ୍ତୁ, ଦେଖିବେ କିଛି ଦିନ ପରେ ଏହି କଳାଦାଗ ଦୂର ହୋଇଯିବ। ଯଦି ଆପଣ ଦିନସାରା ପ୍ରବଳ କାମଚାପରେ ରହି ଥକି ପଡ଼ିଛନ୍ତି ତେବେ କିଛି ପାଣିରେ ବରଫ ଖଣ୍ଡ ମିଶାଇ ସେହି ପାଣିକୁ ମୁହଁରେ ବାରମ୍ବାର ଛାଟନ୍ତୁ। ଏହା ଛଡ଼ା ଆଖିକୁ ପାଣି ଛାଟି ଧୋଇ ଦିଅନ୍ତୁ, ଏପରି କଲେ ଆପଣ ଆରାମ ଅନୁଭବ କରିବେ। ଆପଣ ଦେଖୁଛନ୍ତି ଓମକାର ଟ୍ୟୁବ୍ ଚ୍ୟାନେଲ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ ଯେ ଦାନ୍ତ ଦରଜର ଉପଚାର ହାତରେ ରହିଛି। ଯଦି ଆପଣଙ୍କ ଦାନ୍ତ ଦରଜ ହେଉଛି ତେବେ କିଛି ବରଫ ଆଣି ପାପୁଲିରେ ଦୀର୍ଘ ସମୟ ଯାଏଁ ଘଷନ୍ତୁ, ଏପରି କଲେ ହାତରୁ ଦାନ୍ତ ପର୍ଯ୍ୟନ୍ତ ଥିବା ସଂଯୋଗରେ ଦରଜ କମ୍ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଭିଡିଓଟିକୁ ଲାଇକ୍ ଓ ସେୟାର କରନ୍ତୁ, ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।